ହ୍ୟାଲୋ, ଆପଣମାନେ ଦେଖୁଛନ୍ତି ଆଜିର ଓଡ଼ିଶା ଖବର। ନୂଆପଡ଼ା ବାଇ ଇଲେକ୍ସନ୍ ପୂର୍ବରୁ ଇଲେକ୍ଟ୍ରାଲ୍ ଅଫିସ୍ ଓଡ଼ିଶା ଏକ ମିସଲିଡ଼ିଂ ଅଟୋମେଟିକ୍ ତିଆରି କରା ଫଟୋ ପ୍ରଚାର ବିଷୟରେ ସତର୍କ କରିଛି। ଏହା ଏକ ସର୍ବୋଚ୍ଚ ପ୍ରମାଣିତ ନେତାଙ୍କ ଛବି ସହିତ ସାମାଜିକ ମିଡ଼ିଆରେ ହେବା ସନ୍ଦେହ ଉଠାଇଛନ୍ତି। ପରବର୍ତ୍ତୀ ଖବର, ନ୍ୟୁ ଦିଲ୍ଲୀରେ ଘଟିଥିବା ବିସ୍ଫୋରଣ ପରେ ଓଡ଼ିଶା ପୋଲିସ ସମଗ୍ର ରାଜ୍ୟ ମଧ୍ୟରେ ସୁରକ୍ଷା ବୃଦ୍ଧିକରଣ କରିଛି। ସମସ୍ତ ସେନ୍ସିଟିଭ୍ ଅଞ୍ଚଳରେ ନିର୍ବାହ ଏବଂ ପ୍ରତିକ୍ରିୟା ଦଳ ତିଆରି ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ପ୍ରକ୍ରିୟାରେ ଏକ ମଲ୍ଟି କ୍ରୋର ଧୋକା ଘଟଣା ଚିହ୍ନଟ କରାଯାଇଛି। କେନ୍ଦ୍ର ସରକାର ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ସିବିଆଇକୁ ଏହାର ତଦନ୍ତ ଦାୟିତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ ହେଲା ଭାରୀ ବର୍ଷା। ସହରର ଅନେକ ସ୍ଥାନରେ ପାଣି ଜମି ରାସ୍ତା ଯାତାୟାତ ଅସୁବିଧା ହୋଇଛି। ପରବର୍ତ୍ତୀ ଖବର, ପୁରୀର ଜଗନ୍ନାଥ ମନ୍ଦିରରେ ଆଜି ହେଲା ବିଶେଷ ସେବା। ହଜାର ଭକ୍ତ ଭଗବାନଙ୍କ ଦର୍ଶନ କରିଲେ। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଆଜି ଅଳ୍ପ ଭୂମିକମ୍ପ ଅନୁଭବ ହୋଇଛି। କୌଣସି କ୍ଷତି ଖବର ନାହିଁ। ପରବର୍ତ୍ତୀ ଖବର, କଟକ ମହାନଦୀ ବାରେଜରୁ ଆଜି ପାଣି ଛାଡ଼ା ହୋଇଛି। ନିମ୍ନ ତଟ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାର ବାରିପଦା ହାଟରେ ଆଜି ହେଲା ଦାରୁଣ ଭିଡ଼। ଲୋକେ ଶୀତ ପୂର୍ବରୁ ଜିନିଷ କିଣିଲେ। ପରବର୍ତ୍ତୀ ଖବର, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆଜି ଆରମ୍ଭ ହେଲା ବାର୍ଷିକ କଲେଜ ଉତ୍ସବ। ଛାତ୍ରଛାତ୍ରୀଙ୍କ ନୃତ୍ୟ ଓ ସଙ୍ଗୀତ ଆକର୍ଷଣର କେନ୍ଦ୍ର। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ଆଜି ହେଲା ନୂତନ ରାସ୍ତାର ଉଦ୍ଘାଟନ। ଗ୍ରାମବାସୀମାନେ ଖୁସି ହେଲେ ଯାତାୟାତ ସୁବିଧା ପାଇଁ। ପ୍ରିୟ ଦର୍ଶକ ଭାଇ ଓ ଭଉଣୀମାନେ, ଯେଉଁମାନେ ଆଜିର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ।